ଜନସାଧାରଣ ଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏଇ ସପ୍ତାହର ଯେଉଁ ଆୟୋଜନ କରିଛନ୍ତି, ଯେଉଁ ପ୍ରତିଯୋଗିତା, ଆଜି ସମସ୍ତେ ଭାଗ ନେବେ। ଏଇ ସୁନ୍ଦର ଦିବସରେ ଯେଉଁ ଆୟୋଜନ କରିଛନ୍ତି ଆମ ଧୀରେନ ଭାଇ, ସମସ୍ତ କର୍ମକର୍ତ୍ତା ତରଫରୁ ହାର୍ଦ୍ଦିକ ସକାଳ ମିଡିଆ ତରଫରୁ ଯେଉଁ ମାରାଥନ ମିନି ମାରାଥନ ଉଭୟ ମିଡିଆ ଓଡ଼ିଶାରେ ଏବଂ ଭାରତରେ ଦେଶ ଗଠନ ପାଇଁ ଜାତି କୋଟି ଆଦିବାସୀ ହରିଜନ ଟିଭି ହଉ, ସମ୍ବାଦପତ୍ର ହଉ, ତାର ନିରପେକ୍ଷତା ଯଦି ବଜାୟ ରହିପାରିବ, ଯଦି ସକାଳ ଆଉ ନନ୍ଦିଘୋଷ ଟିଭି ସେ ବ୍ୟତିକ୍ରମରୁ ବାହାରି ପାରିବେ, ତାହେଲେ ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଉ ଗଣ ଦୌଡ଼ ହୋଇଥିବ ଆମେ ଖାଲି ଦୌଡ଼ୁଥିବୁ ଏବଂ ଗରିବ ନ୍ୟାୟ ପାଉନଥିବୁ। ଧନ୍ୟବାଦ। ଧନ୍ୟବାଦ ବିକ୍ରମ ଭାଇ, ଅନନ୍ତ ବି ଗୌରଙ୍ଗ ପାଣିଗ୍ରାହୀ ମଧ୍ୟ ସଭାପତି ଗଣେଶ ଭାଇଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଦଉଛି। ନନ୍ଦିଘୋଷ ଏବଂ ସକାଳ ପରିବାର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ମୂଳକ କାର୍ଯ୍ୟକ୍ରମ ଆରମ୍ଭ କରି ଲୋକ ମାନେ ଲୋକଲୋଚନକୁ ଆସିବା ଅନୁରୋଧ କରିବି।